କିଏ କ'ଣ ହେଇପାରେ? 55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ୍ କରିନି କଂଗ୍ରେସ କୋଉଠି ଟିକିଏ ହେଲେ, ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ, ନଟରପଟ ଧନ୍ଦାରେ କେବେ ପଶିନି କି ନିଜ ସୁବିଧା ପାଇଁ କଂଗ୍ରେସ ସୁତେ ମାତ୍ର କେବେ ଡାଉନ୍ କରିନି। ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରା, ପିଓର କଂଗ୍ରେସ କ୍ୟାଣ୍ଡିଡେଟ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟ ମୁଣ୍ଡ ସାକ୍ଷାତ। ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି, କାରଣ ଆମେ କଂଗ୍ରେସ ବର୍ନ କଂଗ୍ରେସ, ମରିବୁ କଂଗ୍ରେସ। ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ପୁଅ ଠିଆ ହେବ ତ କଂଗ୍ରେସରୁ ଠିଆ ହେବ, କେବେ ନୁହଁ, ମୁଁ ଆଉ ଠିଆ ହେବାର ନାହିଁ। ନାଇଁ ନାଇଁ, ମୋର ଆଉ ଠିଆ ହେବାର ନାହିଁ, ମୁଁ ଘୋଷଣା କରିଦେଇଛି ଆଗରୁ। 80 ବର୍ଷ ହେଇଯିବ, 80 ବର୍ଷ ପରେ ଏ ଦିନକୁ 18 ଘଣ୍ଟା ଦେଖ।